हेलो, एक्सक्यूज मी। हाय। हाय। एक्चुअली ମୁଁ ପବ୍ଜି ଭଲ ଭାବେ ଖେଳି ଜାଣିନି। ହଉ କିଛି ଟେନସନ୍ ନାହିଁ, ଏ ଚିକେନ୍ ଡିନରଟା ତମ ନାଁରେ ହବ। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ଆଚ୍ଛା, ତମ ଗାଁ କୋଉଠି? ଆମ ଗାଁ ଚିକିଟି। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର ଏ କି ସଂଯୋଗ ତୁମର। ହେ ଈଶ୍ୱର ଏ କି ସଂଯୋଗ ତୁମର। ଗାଡ଼ିରେ ବସ ଯିବା। ତମେ ତ ମସ୍ତ ଖେଳୁଛ। ଥ୍ୟାଙ୍କ ୟୁ ସୋ ମଚ୍। କିଛି କଷ୍ଟ ନାହିଁ, ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ହଉ, ଲାଷ୍ଟ କିଲ୍ ଚିକେନ୍ ଡିନରଟା ମୁଁ କରିବି, ଦେଖୁଥାଅ। ଆଚ୍ଛା ଠିକ୍ ଅଛି ତାହେଲେ। ଜଣକ ଖୁସିରେ ଜଣେ ଭାଗୀଦାର, ଜଣକ ଦୁଃଖରେ ଜଣେ, ଦୁହେଁ ଦୁହିଁଙ୍କର ପରିପୂରକ, ଜଣକ ଭାଗ୍ୟରେ ଜଣେ। ନିସ୍ୱାର୍ଥ ପ୍ରେମରେ ନିଃସର୍ତ୍ତ କଥାରେ ବନ୍ଧା ହୁଏ ଏଠି ନୀଡ଼। ଆକ୍ଚୁଆଲି ତମ ଗୋଟେ କଥା କହିବାକୁ ଚାହୁଁଥିଲି। କ'ଣ କହୁନ? ନାଇଁ ଥାଉ, ପରେ କହିବି। ଗୋଟିଏ ଗପରେ ଦେଖା, ଗୋଟିଏ ଗୀତରେ ଲେଖା, ଦୁଇଟି ଦେହ ଗୋଟିଏ ଆତ୍ମାର। କେମିତି ଗଢ଼ିଛ ଏମିତି କ'ଣ କହି କହୁଥିଲ ପରା, କହୁନ? ସାତ ଜନ୍ମ। ପାଖ ଆସ କହୁଛି। ଈଶ୍ୱର ହେ କି ସଂଯୋଗ ତୁମର। ହେ ଈଶ୍ୱର ମୁଁ ଜାଣିଥିଲି ଯେ ହେ କି ସଂଯୋଗ ତୁମର। କୋଉଠି ଲେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର ଏ କି ସଂଯୋଗ ତୁମର। ହେ ଈଶ୍ୱର ଏ କି ସଂଯୋଗ ତୁମର। ଦେଖିଲ, କହିଥିଲି ନା ଲାଷ୍ଟ କିଲ୍ ଚିକେନ୍ ଡିନର ମୋର ବୋଲି।